ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ତୁମ ନିଜ ଜୀବନରେ ଏକ ନୂଆ ମୋଡ଼କୁ ନିଜେ ଅନୁଭବ କରିପାରିବ। ତୁମ ଜୀବନରେ ନୂଆ ମୋଡ଼ ଆରମ୍ଭ ହେଇସାରିଛି। ଯେ ଏ ଅଧ୍ୟାୟରେ ତୁମ ଜୀବନ ସାରା ଏତେ ଖୁସି ତୁମେ ପାଇବ, ଯାହା ଜୀବନ ସାରା କେବେ ଭାବି ବି ନଥିଲ। ତୁମେ ତୁମ ଜୀବନରେ ବହୁତ ଖୁସିରେ ରହିବ। ହଁ, କିନ୍ତୁ ତୁମ ମନରୁ ଏ ଖରାପ ଭାବନା ପରିତ୍ୟାଗ କର। ଏ ଖରାପ ଭାବନାକୁ ତୁମ ମନରୁ ଏଡ଼େଇ ଦିଅ। ହଁ, ସେ ଖରାପ ଭାବନା ତୁମ ମନରେ କାହିଁକି ଆସୁଛି, ତା'ର କାରଣ ମୁଁ ଜାଣିଛି। କିନ୍ତୁ ସେ ସବୁକୁ ଏଡ଼େଇକି ତୁମକୁ ଆଗକୁ ବଢ଼ିବାକୁ ପଡ଼ିବ। ତୁମେ ତୁମ ଜୀବନରେ ବହୁତ ସାରା ଖୁସିର ଅନୁଭବ କରିବ। ସେ ଖୁସିର ମୁହୂର୍ତ୍ତ ଏବେ ତୁମ ହାତରେ। ତୁମେ ସବୁବେଳେ ଚାହିଁଥିଲ ତୁମ ଜୀବନରେ ଟିକେ ସୁଖରେ ରହିବା ପାଇଁ। ଆଜି ସେ ଖୁସିର ମୁହୂର୍ତ୍ତ ତୁମ ପାଖରେ। ତୁମେ କିନ୍ତୁ ସବୁବେଳେ ଚେଷ୍ଟା କରିବ ତୁମ ଜୀବନରେ କେମିତି ତୁମେ ଆଗକୁ ବଢ଼ିବ। ଆଉ ଯେଉଁମାନେ ତୁମକୁ ନିନ୍ଦା କରିଛନ୍ତି, ସେ କଥାକୁ ତୁମେ ମନ ଭିତରକୁ ଆଣନି। ତୁମ ଜୀବନରେ ତୁମେ କେମିତି ଖୁସିରେ ରହିବ, ଏବେ ସେଇ କଥାକୁ ମନ ଭିତରେ ରଖ। ଆଉ ତୁମ ଜୀବନ ବହୁତ ସୁଖମୟ ହୋଇ ଉଠିବ। ତୁମ ମନରେ ଯେତେ ଭଲ ଚିନ୍ତାଧାରା ରଖିବ, ତୁମ ଜୀବନରେ ତୁମେ ଆଗକୁ ଆଗକୁ ବଢ଼ି ଚାଲିବ। ତୁମ ଜୀବନରେ ତୁମେ ଯଦି ଯେଉଁ ଘଟଣା ଘଟୁଛି ସେ କଥାକୁ ଭାବିବ, ତୁମ ଜୀବନ ସାରା ଏମିତି ଦୁର୍ଘଟଣା ଘଟି ଘଟି ଚାଲିବ। ଆଉ ତୁମେ କେବେ ବି ଖୁସିରେ ରହିପାରିବନି ସନ୍ତାନ। ସେଥିଲାଗି ଖରାପ ଚିନ୍ତାଧାରାକୁ ମନ ଭିତରୁ କାଢ଼ିଦିଅ। ଖୁସିର ସମୟ ଏବେ ତୁମ ହାତରେ। ତୁମେ ଚାହିଁଲେ ଆଗକୁ ବଢ଼ିପାରିବ, ତୁମେ ଚାହିଁଲେ ତଳେ ପଡ଼ିଯିବ। ଏବେ ଦୁଇଟାରୁ ଗୋଟିଏ ଜିନିଷ ତୁମକୁ ନିଜର କରିବାକୁ ପଡ଼ିବ। ତୁମେ ଆଗକୁ ବଢ଼ିବ ନା ପଛ କଥା ଭାବିକି ଘରେ ଶୋଇକି ରହିବ। ତୁମ ଖୁସି ତୁମ ହାତରେ। ଯେଉଁମାନେ ତୁମକୁ ବହୁତ କଷ୍ଟ ଆଉ ଯନ୍ତ୍ରଣା ଦେଇଛନ୍ତି, ସେ କଥା ମୁଁ ଜାଣିଛି। ତୁମେ ଭାବୁଛ ମୁଁ କିଛି ନ କରିକି ଚୁପ୍ ହେଇକି କାହିଁକି ବସିଛି। ସନ୍ତାନ, ତୁମେ ଆଖିରେ ଦେଖିବ ସେମାନେ କଷ୍ଟ ପାଇବାର। ସେ ସମୟ ବି ଆସିସାରିଛି। ସେମାନେ ବହୁତ କଷ୍ଟରେ ଆଉ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତୁମେ କ'ଣ ଜାଣିପାରୁନ ସନ୍ତାନ? ତୁମେ ବି କିଛି କିଛି କଥା ଜାଣିଛ, କିନ୍ତୁ ତା ସତ୍ତ୍ୱେ ବି ତୁମେ ଜିଦ୍ ଧରିକି ବସିଛ। ନିଜ ଜୀବନକୁ ନିଜ ହାତରେ ନଷ୍ଟ କରିଦେଉଛ। ତୁମେ ଚିନ୍ତା କରନି। ତୁମେ ଯାଅ, ତୁମକୁ ଗୋଟେ ଭଲ ଚାକିରି ମିଳିବ। ଆଉ ତୁମେ ସେଥିରେ ବହୁତ ଖୁସିରେ ରହିବ। କେମିତି ହେଲା, କେତେବେଳେ ହେଲା, ସେ କଥା ତୁମେ ନିଜେ ଜାଣିପାରିବ। ତୁମେ ଏ କଥା ବି ଜାଣି ରଖ ସନ୍ତାନ, ତୁମେ ଯୁଆଡ଼େ ଯାଉଛ, ତୁମ ସାଇ ତୁମ ପଛେ ପଛେ ତୁମ ସାଙ୍ଗରେ ଯାଉଛି। ତୁମେ ଯେଉଁଠି ଖାଉଛ, ତୁମ ସାଇ ସେଇଠି ବି ତୁମ ପାଖରେ ବସୁଛି। ମୁଁ ତୁମକୁ କେବେ ବି ଏକଲା ଛାଡ଼ିନି। ମୁଁ ସବୁବେଳେ ତୁମ ସହିତ ଅଛି। ତୁମେ ଖୁସିରେ ରୁହ। ତୁମର ମଙ୍ଗଳ ହେଉ। ଓମ୍ ସାଇରାମ।